ବହୁତ ଦିନ ପୁରୁଣା କଥା। ଗୋଟିଏ ଜଙ୍ଗଲରେ ଶୁଆ ଏବଂ ଶାରୀ ରହୁଥିଲେ। ଗୋଟିଏ ଦିନ ସେମାନେ ଦୁଇ ଜଣ କୌଣସି ଏକ ଅନ୍ୟ ଜାଗାକୁ ଉଡ଼ି ଉଡ଼ି ଯାଉଥିଲେ। କିଛି ସମୟ ଉଡ଼ିବା ପରେ ଶାରୀକୁ ବହୁତ ଜୋରରେ ଶୋଷ ଲାଗେ। ଆରେ ଶୁଣୁଛ, ଉଡ଼ି ଉଡ଼ି ମୁଁ ବହୁତ ଥକିଗଲିଣି, ଆଉ ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ଯଦି କେଉଁଠି ଟିକେ ପିଇବା ପାଇଁ ପାଣି ମିଳିଯାଆନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସେତିକିବେଳେ ଶୁଆ କହେ, ଠିକ୍ ଅଛି ପ୍ରିୟ, ଟିକେ ଧୈର୍ଯ୍ୟ ରଖ। ଆମେ ଆଗକୁ ଯାଉ ଯାଉ ପାଣିର ସନ୍ଧାନ କରିବା। କିଛି ସମୟ ଉଡ଼ିବା ପରେ ସେମାନେ ଏକ ଗଛର ଡାଳରେ ଯାଇ ବସିଲେ ଆଉ ଏପଟ ସେପଟ ଦେଖି ପାଣି ଖୋଜିବାକୁ ଲାଗିଲେ। କିନ୍ତୁ ତାଙ୍କୁ କେଉଁଠି ବି ପାଣି ମିଳିଲା ନାହିଁ। ପାଣି ନ ମିଳିବା କାରଣରୁ ଶାରୀଟି ବହୁତ ଦୁଃଖିତ ହୋଇଗଲା। କିନ୍ତୁ ଶୁଆଟି ନିଜର ସାହସ ହରାଇଲା ନାହିଁ। କିଛି ସମୟ ଉଡ଼ୁ ଉଡ଼ୁ ସେମାନେ ଦୂରରେ ଏକ ଚାଳ ଘର ଦେଖିଲେ। ସେମାନେ ସେ ଘରଟି ପାଖକୁ ଗଲେ